नमस्कार, आज खबर को स्वागत करछना। संपूर्ण खबर देखा पूर्व प्रथम नजर पकाइबा हेडलाइंस उपरे। सुवर्णरेखा बंदर को कार्यकारी करने को शिक्षित बेकारी संघर मुख्यमंत्री को निवेदन। चिकित्सा पाई अर्थ साजिश बाधक। आसंता काली भुवनेश्वर से आरंभ हेब भारत रंग महोत्सव। सुवर्णरेखा बंदर को समर्थन कर खूब शीघ्र यह कार्यकारी करने को माननीय मुख्यमंत्री को सांबादिक सम्मेलन माध्यम से शिक्षित बेकारी संघर निवेदन। ताहा नहले आगामी दिन में राजरास्ता को ओल्लबार चेतावनी। सूचना अनुजाई 2019 मसीह माननीय मुख्यमंत्री नवीन पटनायक बालेश्वर जिला बालियापाड़ ब्लक चौमुखटे समुद्र बेलाभूमि सुवर्णरेखा बंदर निर्माण पर भित्तिप्रस्तर स्थापन करते। दीर्घ 4 वर्ष बीती जाते बहु बाधा विघ्न वर्तमान पर्यंत कौन कार्य होन बेले दिन पर दिन गढ़ी चली। बालियापाड़ ब्लक्र बहु युवक पेटपाई बाहर राज्य को दादन खटाक जाऊँच। बालियापाड़ अंचल बंदर हेले विश्व दरबार में निजर परिचय सृष्टि करने सहित शिक्षा स्वास्थ्य गमनागमन पर्यटन स्थल गुड़िकर उन्नति घट। तत्सहित स्थानीय अंचल युवक मैंने बाहर राज्य को दादन खटाक न जा स्थानीय बंदर में चाकर सुजोग पाईपर। एणु बंदर को खूब शीघ्र कार्यकारी करने को बालियापाड़ अंचल शिक्षित बेकारी संघ दाबी करगामी दिन में यह संघ राजरास्ता को ओह्लैबो सांबादिक सम्मेलन मध्यम चेतावनी देते। बालियापाल गोटे भी शिल्प नहीं से आमको बाहर राज्य को दादन खटापी जावाक पड़ू। 2019 माननीय मुख्यमंत्री बालियापाल चौमुखे सुवर्णरेखा बंदर शिलान्यास करते। बंदर हेले माननीय मुख्यमंत्री कही एटारे 10,000 निजुक्ति हे बालियापाल विकास पथरे आगे तो से सुवर्णरेखा बंदर को आम समर्थन करुचु। बंदर हेले एटी रास्ताघाट स्वास्थ्य गमनागमन सुविधा हो पार। बालियापाल जो डगरा समुद्र कूल रही सेठे पर्यटन स्थल विकास हो पार। आम चाहूँ बंदर कार्य क्षिप्रगति होदि यह न हुए आगामी दिन में बालियापाल शिक्षित बेकारी युवक संघ राजरास्ता को ओब जो सुवर्णरेखा बंदर एक बृहत प्रकल्प आम बालेश्वर जिलार बालियापाड़े होगापी जामर स्थानीय निजुक्ति को प्रोत्साहन देवाई आम प्रशासन ठारे निवेदन करुचु। जहाँकि आम संगठन आज को 2 वर्ष तले शिक्षागत योग्यता और दक्षता भितर निजुक्ति को प्रोत्साहन दे बालियापाड़ कोण अनुकोण रु पा एकजुट कर बंदर समर्थन में लगि बंदर हेले आम एरिया रे जो गोटे JNTVTI तालीम केन्द्र प्रतिष्ठित होगा जाऊँगी जहाद्वारा आम पिला जमशेदपुर जावाई पड़े आम पाने तालीम ने निजुक्ति पाइबे। तेणु माननीय मुख्यमंत्री आमर संगठन तरफ निवेदन यथाशीघ्र बंदर कार्य को तीव्र गति रे आगे नेवाई जहाद्वारा आम बालियापाड़ शिक्षित बेकार संघर युवक युवती मैंने भाग्य और भविष्य को उज्ज्वलमय करें। जलेश्वर प्रदीप जेना रिपोर्ट DTV ओडिया। देवेंद्र सामल और पत्नी रंजिता सामल को एकमात्र नवजात एक मासर शिशुकन्यार गोड़ दुईटी संपूर्ण बंका हेबा सह मेरुदंडर समस्या हेतु चिकित्सा पाई लक्ष लक्ष टंका दरकार। दीर्घ 12 वर्ष पर शिशुकन्या को जन्म देते रंजिता शिशुकन्याटी हेला विकलांग। एने देवेंद्र सामल कटक शिशु भवन को नहीं शिशुकन्या को देखाई डाक्तर परामर्श नेबापर डाक्तर ऑपरेशन पखापाखि 3 लक्ष टंका दरकार बोली कही। देवेंद्र निराश हो घर को फेरी। देवेंद्र जड़े दिन मजुरीया होता बेले 95 वर्षिया वृद्ध माँ को नहीं जीवन काटी था। चारि प्राणी कुटुंब को देवेंद्र दिन कु दिन मजुरी लगी पोषि था। एते गुड़िए टंका एका बेले के जोगाड़ करिबा तांको पक्षे संभव पर नुहे बोली देवेंद्र कहती। वर्ष पर गोटे झील जन्म है मु चाहूँ भल आसो बोली देखला भगवान कौन सृष्टि आसला सी देख ला बेलू गोड़ हाथ सब लग जा मेरु हाड़टा भी ना तो डॉक्टर पाख नहीं जा डॉक्टर कहले 3-4 लक्ष खर्च बोली मुँ तो मूल लगे चल तीन जन पर मोर मुल लगिक चलुची मुझू आनी 3-4 लक्ष मुझे भल करी मुझे सरकार तरफ नवेदन मगुच मो पा केमी भलि भल चिकित्सा सरकार तरफ भल हो बोली मुझे हाथ जोड़ी प्रार्थना करुच्ची मोर आ कि दरकार नहीं कौन कर सरकार तरफ हाथ जोड़ी मागुचु क्षमा कर
କେମିତି ପ୍ରୟୋଗ ଦେଲେ ଆମ ଛୁଆ ପିଲା ଛୁଆ ଟିକେ ଭଲରେ ରହିବ ଭଲ ହେବ ଖର୍ଚ୍ଚ କହୁଛନ୍ତି ଖର୍ଚ୍ଚ ହେବ ଆମେ କେଉଁଠୁ ଆଣିବୁ କରିବୁ ନ ମାଗୁଛୁ ଏତିକି କ୍ଷମା ମାଗୁଛୁ ଏତିକି ସହଯୋଗ କରିବେ ସରକାର ତରଫରୁ ଆମ ଛୁଆ ଟିକେ କେମିତି ଭଲରେ ରହିବ ଆଉ ଦେବେନ୍ଦ୍ରଙ୍କ ଲୁଣ ତେଲ ସଂସାର ଭିତରେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରି ନବଜାତ ଶିଶୁ କନ୍ୟାକୁ ଭଲ କରିବା ସମ୍ଭବପର ନୁହେଁ ବୋଲି ପାଖ ପଡ଼ୋଶୀ ମଧ୍ୟ ଦେବେନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। एपटे सरपंच और पूर्वतन जिला परिषद सभ्य स्थानीय विधायकों सह जोगाजोग करिबा सह आलोचना मध्य करिचंती जहां किछि अर्थ दरकार ताहा जोगाई दिया जिबा सह सरकारंकु विजु स्वास्थ्य कल्याण योजना रे किबोली सहाय्य करा जाई परिबो से नै प्रशासनिक स्तर रे चेष्टा करा जिवो बोली कहिचंती। हम करे पिला टीम दि जन्म हला आमे कोन ता भितरे किछि पहिचि तबरे पिला टे शिशु एम दि जन्म बि आपन आमे जानि पाइले गवर्नमेंट किछि सहाय्य मागुछु କେମିତି କ'ଣ ଚଳିବ କେମିତି କ'ଣ କରିବ ପିଲାଟା ଭଲ ହବ ଏଥିପାଇଁ ଆପଣଙ୍କୁ ଟିକେ ସହଯୋଗ ସହଯୋଗ ମାଗୁଛୁ ଆଉ କ'ଣ କରିବା ଆଜ୍ଞା ମୂଲ ଦୁଃଖ ନାଗିଲେ ଚଳିବ ଆଉ ସରକୁ ଆମେ ଦୁଃଖ ଅଭିନନ୍ଦନ ଟିକେ ଜଣାଉଛୁ ଆଉ। ପାଞ୍ଚ ନମ୍ବର ୱାର୍ଡ଼ର ଦେବ ସାମଲ ବୋଲିକି ଜଣେ ଲୋକ ତାଙ୍କର 12 ବର୍ଷ ପରେ ଗୋଟେ ଝିଅ ହେଇଛି କିନ୍ତୁ ସେ ଝିଅର ଗୋଡ଼ 2ଟା ଲାଗିକି ରହିଛି ଆଉ ଯେତେ ସମ୍ଭବ ଆମ ଦ୍ୱାରା ଚେଷ୍ଟା କରିବୁ ଆମେ ସାହାଯ୍ୟ କରିବୁ ଆଉ। ଏବେ ଅପେକ୍ଷା ଦେବେନ୍ଦ୍ରଙ୍କ ନବଜାତ ଶିଶୁ କନ୍ୟାକୁ କେବେ ମିଳୁଛି ପ୍ରଶାସନିକ ସାହାଯ୍ୟ ଓ ସହଯୋଗ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ ଜୁଲାଇ 16ରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଆଜାଦୀ କା ଅମୃତ ମହୋତ୍ସବ ସାରା ଭାରତବର୍ଷରେ ପାଳିତ ହେଉଛି। ଏହି ଅବସରରେ ଜୁଲାଇ 21ରୁ 25 ଜୁଲାଇ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ ଭାରତ ରଙ୍ଗ ମହୋତ୍ସବ। ଭାରତର ବିଭିନ୍ନ ସହରରେ ମଞ୍ଚସ୍ଥ ହେବ 30 ଗୋଟି ନାଟକ। ଭାରତ ସ୍ୱାଧୀନତାର 75 ବର୍ଷକୁ ଆଜାଦୀ କା ଅମୃତ ମହୋତ୍ସବ ରୂପେ ପାଳନ କରୁଛି। ଏହି ଅବସରରେ ଜାତୀୟ ନାଟ୍ୟ ବିଦ୍ୟାଳୟ NSD ନୂଆଦିଲ୍ଲୀଙ୍କ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏହି ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ଏକ ଉତ୍ସବ ତଥା ଭାରତ ରଙ୍ଗ ମହୋତ୍ସବ ସ୍ୱାଧୀନତା ଖଣ୍ଡ ଆୟୋଜନ କରୁଛନ୍ତି। ଭୁବନେଶ୍ୱରସ୍ଥିତ କିଟ୍ କ୍ୟାମ୍ପସ୍ 6 ଅଡିଟୋରିୟମ୍ଠାରେ ପ୍ରତ୍ୟେକ ସନ୍ଧ୍ୟାରେ ନାଟକ ପରିବେଷଣ କରାଯିବ। ଏଥିରେ 2ଟି ଓଡ଼ିଆ ନାଟକ ସ୍ଥାନ ପାଇଛି। ଜୁଲାଇ 21 ତାରିଖରେ ଆନ୍ଧ୍ର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦ୍ୱାରା ରଚିତ ନାଟକ ମହାସଂଗ୍ରାମର ମହାନାୟକ ଏବଂ ଜୁଲାଇ 25ରେ ଶ୍ରୀ ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ଗାନ୍ଧୀଙ୍କ ଓଡ଼ିଶା ମଞ୍ଚସ୍ଥ ହେବ। ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ଗୌର ନିର୍ଦ୍ଦେଶକ NSD ଗଣମାଧ୍ୟମକୁ ସମ୍ବୋଧନ କରିବା ଅବସରରେ କହିଛନ୍ତି ନୂଆଦିଲ୍ଲୀ ସମେତ ଭୁବନେଶ୍ୱର ବାରଣାସୀ ଅମୃତସର ବେଙ୍ଗାଲୁରୁ ଓ ମୁମ୍ବାଇଠାରେ ଏହା ଆୟୋଜିତ ହେବ। ଅଗଷ୍ଟ 14 ତାରିଖ 2022ରେ ଜବାହରଲାଲ ନେହେରୁ ଷ୍ଟାଡିୟମ ନୂଆଦିଲ୍ଲୀଠାରେ ଏହି ଉତ୍ସବର ସମାପନ ହେବ। NSD ପକ୍ଷରୁ ଜୁଲାଇ 25ରେ ଜାତୀୟ ଯୁଦ୍ଧ ସ୍ମାରକୀ ପରିସରରେ କାର୍ଗିଲ ବିଜୟ ଉତ୍ସବ ପୂର୍ବ ସନ୍ଧ୍ୟାରେ ଏକ ସନ୍ତତ ନାଟକ କାର୍ଗିଲ ଏକ ନାଟ୍ୟକଥା ପରିବେଷଣ କରିବ ବୋଲି ହୋଟେଲ ଶୀତଳଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା। ଏହିଠାରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଧୀରେନ୍ଦ୍ରନାଥ ମଲ୍ଲିକ ଏବଂ ଅଭିନେତା ସମରେଶ ରାଉତରାୟ ପ୍ରମୁଖ ସୂଚନା ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଗୁରୁପୂର୍ଣ୍ଣମୀ ମହୋତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦିବ୍ୟ ଜୀବନ ସଂଘ ଭୁବନେଶ୍ୱର ଆନୁକୂଲ୍ୟରେ ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ବିଶ୍ୱର ମହାନ ସନ୍ଥ ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ କୃଷ୍ଣାନନ୍ଦ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ପ୍ରାତଃ ପ୍ରାର୍ଥନା ଏବଂ ଧ୍ୟାନ ସହ ଆରମ୍ଭ ହୋଇଥିବା ଏହି ଉତ୍ସବ ଆନୁଷ୍ଠାନିକ ଭାବରେ ସ୍ୱାମୀ ଧର୍ମପ୍ରକାଶାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ସେ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ମୂଳବାଣୀ ଯଥା ସତ୍ୟ, ଅହିଂସା, ପ୍ରେମ ଓ ଧ୍ୟାନ ଦ୍ୱାରା ସାକ୍ଷାତ ଭଗବତ ପ୍ରାପ୍ତି ଲାଗି ସମସ୍ତେ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିବାକୁ ଉପଦେଶମାନ ପ୍ରଦାନ କରିଥିଲେ। ସେହିପରି ସନ୍ଧ୍ୟାରେ ଅନୁଷ୍ଠିତ ପ୍ରବଚନ କାର୍ଯ୍ୟକ୍ରମରେ ଆୟୋଜିତ ହୋଇଥିଲା ସ୍ୱାମୀ ରାମେଶ୍ୱରାନନ୍ଦ ସରସ୍ୱତୀ ଗୁରୁ ଶିଷ୍ୟ ପରମ୍ପରାର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ବିଷୟରେ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିଥିଲେ। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମରେ ସ୍ୱାମୀ ବିଧାନନ୍ଦ ସରସ୍ୱତୀ ଓ ଜ୍ୟୋତି ସ୍ୱରୂପାନନ୍ଦ ସରସ୍ୱତୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶାଖାର ସଭାପତି ଶ୍ରୀ ରାଧେଶ୍ୟାମ ଦାସଙ୍କ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା ଏବଂ ଉପସଭାପତି ନରସିଂହ ଆଚାରୀ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଏହି ଦିବସରେ ଗୁରୁଙ୍କ ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନ କରାଯାଇଥିଲା। ଏହାପରେ ନାରାୟଣ ସେବା ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଶ୍ରୀ ତାରିଣୀଚରଣ ପାଢ଼ୀ, କ୍ଷୀରଚନ୍ଦ୍ର ମହାପାତ୍ର, ବିଶ୍ୱମୋହନ ପଟ୍ଟନାୟକ, ମାର୍କଣ୍ଡ ଦାସ ଗୁରୁଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ବରିଷ୍ଠ ସଦସ୍ୟା ଶ୍ରୀମତୀ ଶୈଳରାଣୀ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ। ପରିଶେଷରେ ମହାପ୍ରଭୁ ଏବଂ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କରିବା ସହ ପୁରୋହିତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ପୁଷ୍ପାଞ୍ଜଳି ଏବଂ ମହାଆଳତୀ ପ୍ରଦାନ କରାଯାଇଥିଲା। ବିପିନ ବିହାରୀ ପରିଡ଼ା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଗୁରୁ ପରମ୍ପରା ନାରାୟଣଙ୍କଠାରୁ ଆରମ୍ଭ ହୋଇଛି ଏବଂ ଆଚାର୍ଯ୍ୟତ୍ରୟ ମଧ୍ୟମରେ ଗୌଡ଼ପାଦ, ଗୋବିନ୍ଦପାଦ ଏବଂ ଭଗବତପାଦ ଶଙ୍କରାଚାର୍ଯ୍ୟ ଏହି 3 ଜଣ ମଧ୍ୟରେ ରହିଲେ
ତାପରେ ଅନ୍ତରେ ଆମର ଆଚାର୍ଯ୍ୟ ପର୍ଯ୍ୟନ୍ତ ଏ ଯେଉଁ ପରମ୍ପରା ପ୍ରତି ଏହି ପରମ୍ପରା ପ୍ରତି ଗୁରୁ ପୂର୍ଣ୍ଣିମାରେ ଏହି ପରମ୍ପରାକୁ ପୂଜା କରାଯାଏ, ସମସ୍ତ ଗୁରୁମାନଙ୍କୁ ପୂଜା କରାଯାଏ ଏବଂ ଗୁରୁମାନଙ୍କ ବିଷ୍ଣୁଙ୍କର ବାଣୀ ଶୁଣାଯାଏ ଏବଂ ସଂକଳ୍ପ ନିଆଯାଏ ଜୀବନରେ ଏକ ଉତ୍ତମ ସାଧକ ସାଧିକା ତିଆରି କରିବା ପାଇଁ, ନିଜକୁ ଭଲ ମଣିଷଟିଏ ହେବା ପାଇଁ ସଂକଳ୍ପ ନିଆଯାଏ ଆଜି। ତେଣୁ ଜଗନ୍ନାଥ ଦାସ କଜା କହିଲେ, ଯିଏ ଗୁରୁ ସେଇ ହେଉଛନ୍ତି ଗୋବିନ୍ଦ। ଗୋବିନ୍ଦଙ୍କୁ ଆମେ ସ୍ୱଶରୀରରେ ଦେଖିପାରୁନା, କିନ୍ତୁ ଗୁରୁଙ୍କ ସହ ସାନ୍ନିଧ୍ୟ ଆମେ ପାଇଥାଉ। ଗୁରୁ ହିଁ ଦିଗ୍ଦର୍ଶକ, ଜୀବନର ମାର୍ଗଦର୍ଶନ ଆମେ ଗୁରୁଙ୍କ ଠାରୁ ପାଇଥାଉ। ଯିଏ ଗୁରୁ ଜୀବନରେ ଗୁରୁ ନ କରିଛନ୍ତି ସେମାନଙ୍କ ଜୀବନ ସତରେ ବୃଥା। ତେଣୁ ଏଇ ସଂସାରର ଭବସାଗରକୁ ତରିବାକୁ ହେଲେ ଆମକୁ ଗୁରୁଙ୍କର ଆଶ୍ରୟ ନେବା ନିହାତି ଦରକାର। ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସ୍ୱାମୀ ଶିବାନନ୍ଦ, ତିଦାନନ୍ଦ, କ୍ରିଷ୍ଣାନନ୍ଦ ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ବାଣୀ, ସିଏ ଯେଉଁ କାର୍ଯ୍ୟ କରି ଯାଇଛନ୍ତି ସମାଜର ମଙ୍ଗଳ ପକ୍ଷେ, ସମସ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ, ସବୁଠାରେ ଶାନ୍ତି ବିରାଜମାନ କରିବା ପାଇଁ, ସବୁଠାରେ ପ୍ରେମଭାବ ବିସ୍ତାର କରିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଆମର ଏଇ ଯେଉଁ ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ଦୀର୍ଘ ଆବାହମାନ କାଳ ଚାଲିଆସିଛି ଏବଂ ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ସମସ୍ତେ ପ୍ରତ୍ୟେକ ଶିଷ୍ୟ ଗୁରୁଙ୍କୁ ପୂଜା କରାଯାଏ ଏଦିନ। ତେଣୁ ଆମେ ମଧ୍ୟ ଏଇ ଭୁବନେଶ୍ୱର ଦିବ୍ୟ ଜୀବନ ସଂଘରେ ଆମେ ମଧ୍ୟ ସେଇ ଗୁରୁ ପୂଜା କରୁଛୁ ଏବଂ ଏହା ସମସ୍ତଙ୍କୁ କେମିତି ଉଦ୍ଭାବ ଶେଷ କରିବ ସେଇଥିପାଇଁ ଆମର ଚେଷ୍ଟା ଚାଲୁଛି। ଆଜିକାଲି ଗୁରୁ ପରମ୍ପରା ଲୋପ ପାଇବାକୁ ବସିଲାଣି, ତେଣୁ ଯୁବପିଢ଼ି କେମିତି ଏଥିରେ ଆସିବେ ଏବଂ ଯୁବପିଢ଼ି କେମିତି ଏଥିରେ ଉଦ୍ଭୁତ ହୋଇକି ଗୁରୁଙ୍କୁ ଗୁରୁ ଶିଷ୍ୟଙ୍କର ପରମ୍ପରା ରକ୍ଷା କରିବେ ସେଥିପାଇଁ ଆମେ ଚେଷ୍ଟିତ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁବର୍ଣ୍ଣରେଖା ବନ୍ଦରକୁ କାର୍ଯ୍ୟକାରୀ କରିବାକୁ ଶିକ୍ଷିତ ବେକାରୀ ସଂଘର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆସନ୍ତାକାଲି ଭୁବନେଶ୍ୱରରେ ଆରମ୍ଭ ହେବ ଭାରତ ରଙ୍ଗ ମହୋତ୍ସବ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।